ଯାଉଛି ଶୋଇବା ରାତି ହେଲାଣି। ଆଜି ବୋଧେ ପିଲାମାନେ ଏଇ ଦେଖ ଶୈତାନର କଥା ଭାବୁ ଭାବୁ ଶୈତାନ ମାନେ ଆସି ହାଜିରି ହେଇଗଲେ। ଆରେ ମୁନା ଗୁନା ରୁନି ମୁନି ସବୁ ପଳେଇ ଆଇଲ ନା ନାନା ଭାଇଠୁ ଗପ ଶୁଣିବ ଗୀତ ଶୁଣିବ। ହେଲେ ଶୁଣ ପିଲାମାନେ, ସବୁଥର ଭଳି ଏଥର କହିଦେଉଛି ମୋ କଥାରେ ସତ କିଛି ନାହିଁ, କାରଣ ମୁଁ ମୋ ବାପା ଅଜାଙ୍କଠୁ ଯାହା ଶୁଣିଛି ସେଇଟା କହୁଛି। ମୋ କଥାକୁ ନେଇ ଯୁକ୍ତି କରିବ ନାହିଁ। ହେଲେ ମନ ଦୁଃଖ, ତମେ ମାନେ ଆଜିକାଲି ଆଉ ଆମ ଓଡ଼ିଆ କଥା, ଓଡ଼ିଆ କବିତା, ଓଡ଼ିଆ ଗୀତ ଶୁଣୁନରେ ପିଲାମାନେ। ଟିକେ ଶୁଣ, ଆମ ଜାତି ପରା ସବୁଠାରୁ ଶ୍ରେଷ୍ଠ ଜାତି, ଓଡ଼ିଆ ଜାତି, ବୀର ଜାତି। ଆମ ଠାକୁର କଳା ଦିଅ, ଜଗତର ବଡ଼ ଦିଅ, ବଡ଼ ଠାକୁର, 16 କଳାର ଠାକୁରରେ ସିଏ। ଏବେ ତ ବର୍ଷା ଜୋରେ ହଉଛି, ଆଜି ବି ବର୍ଷା ଜୋରେ ହଉଛି। ମଶା ମାସି ମୂଷା ମାନେ ଆମମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆଜି ତମକୁ ତମ ନାନା ଭାଇ ଆଉ ଗପ କହିବନି, ଗୋଟେ ଛୋଟ ଗୀତ ମୁଁ ବୋଧେ ପିଲାବେଳେ ଚାଳିରେ ପଢ଼ିଥିଲି କି କାହାଠୁ ଶୁଣିଥିଲି, ବୟସ ହେଲାଣି ତ ଆଉ ମନେ ନାହିଁ। ଲେଖିଥିଲେ କିଏ? ହଁ, ଦିଗମ୍ବର ବାବୁ, ମାନେ ଦିଗମ୍ବର ରଥ ବୋଧେ, କିନ୍ତୁ ମୋ ନାଁ ବି ଠିକରେ ମନେ ନାହିଁ। ଯଦି ଭୁଲ କହୁଥିବି ମୋତେ କ୍ଷମା କରିଦେବରେ ପିଲାମାନେ। ହଉ, ମୁଁ ଆଉ ବେଶୀ ଗୌର ଚନ୍ଦ୍ରିକା ନକରି ଗୀତଟି କହୁଛି, ଗାଇବି। କହୁଛି ବୋଲି କହିଥିଲି, କହିଲି ପରା ଭାଇଆ ମଣିଷ, କେତେବେଳେ କ'ଣ କହିବ କିଛି ଜାଣି ହବନି। ଶୁଣ, ଧାରାଶିରା ବଣ ମାସ ଶେଷର ବିବାର, ନିଧି ବୁଢ଼ା ବାରି ପଟେ ପଡ଼ିଛି ବିଚାର। ଏଇ ଯୋଉ ନିଧି ବୁଢ଼ା ବାରି ପଟେ ଏଇ ଯୋଉ ବିଚାର ପଡ଼ିଛି, ବିଚାର ପଡ଼ି କିଏ କରୁଛନ୍ତି? ଆରେ ମଶା ମାସି ମୂଷା ଯାକ ଏକଠା ବସି ଯୋଜନା କରନ୍ତି ନିଧିଆର ପ୍ରାଣ ଦେବେ ନାସି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ। ରାମ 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 ଯେ ରାମ, ଗୋବିନ୍ଦ ସୁନ୍ଦର ନବୀନ ଘନ ଶ୍ୟାମ। ଭଲ ଲାଗୁଛି ନା? ଶୁଣ, ନିଶକୁ ଫୁଲ ଏଇ ମୂଷା, ଦୁଇ ଗୋଡ଼ ଛାଟି, କହିଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥି ପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣ ପଣିଆ ଏବେ ଛଡ଼ାଇ ବିତାର। ରାମ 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 ଗୋବିନ୍ଦ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। ଆରେ ସେତିକି ନୁହେଁ ପିଲାମାନେ, ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ, ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିବି ତାର କତରେ ହେବ ତହର ବର। ଆରେ ସେତେବେଳେ ଡେଙ୍ଗୁ ନଥିଲା, ଏବେ ଡେଙ୍ଗୁ ବି ଆସିଲାଣି, ତେଣୁ ଆମେ ଯୋଡ଼ିଦେବା ଏଥିରେ ଆଣିବି ମାତ ମ୍ୟାଲେରିଆ ଜ୍ୱର, ଛାଡ଼ିଦେବି ତାର କତରେ ଡେଙ୍ଗୁ ହେବ ହରବର। ପିଲାମାନେ ଡେଙ୍ଗୁ ପାଇଁ ସତର୍କ ଥିବ ରେ, ସବୁବେଳେ ମଶାରୀ ଟାଙ୍ଗି ଶୋଉଥିବ। ଆଉ ଡେଙ୍ଗୁ ମଶା ଦିନ ବେଳା କାମୁଡ଼େ, ତେଣୁ ମଶା କାମୁଡ଼ାରୁ ସବୁବେଳେ ଦୂରେଇ ରହିବ ହେଲା। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇ ବିମାରୀ। କ'ଣ ବୁଝିଲ? ଯେତେବେଳେ ଶୋଇବ ମଶାରୀ ଟାଙ୍ଗିକି ଶୋଇବ ରେ। 50ଟା ଖାତ କ୍ଷମା କେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସ ରେ ଏଥର। ରାମ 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 ଗୋବିନ୍ଦ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ଓକେ ଭଣ ଭଣ ହୋଇ ମାଛି କହେ ଶୁଣ ମହାମାରୀ ହୋଇ ଯାର ଅଟେ ମୁଁ ବାହନ ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି ଜୀବାଣୁ ଆଣିବି ବୋହି ଘରେ ଘରେ ପଶି ଛକି ଛକି ଛାଡ଼ି ଦେବି ବୁଢ଼ାର ଆହାରେ ଦେଖିବି ଜୀବନ ତାର କିଏ ରଖିପାରେ ନ ଖାଏ ସେ ଗରମ ଶୀତ ନ ଗହୁଡ଼େ ମୋତେ ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ ହେ ରାମ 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 ଯେ ନବୀନ ଘନ ସୁନ୍ଦର ଶ୍ୟାମ ଯେ ଏତି କହି ମଶା ମୂଷା ମଛା ମଜୁ କ'ଣ ମଶା ମାଛି ମୂଷା ସବୁ ବସି ଚିନ୍ତା କଲେ ହେଲେ ସେ ଜାଣିନଥିଲେ କ'ଣ ପିଲାମାନେ କ'ଣ ଜାଣିନଥିଲେ ଆଳୁ ହାଳେ ନିଧି ସବୁ ଶୁଣୁଥିଲା ବସି ରୋଷେଇ ଲୁହା କାର୍ତ୍ତିକଟାକୁ ଧରିଲା ସେ କଷି ରୋଷେଇ ମାନେ ଜାଣିଛ ରୋଷେଇ ଘର ରୋଷେଇ ମାନେ ରାଗିକି ହଁ ଘର ଚାରିପାଖେ ଥିଲା ଯେତେ ଲଟା ବୁଦା କାଟି କୁଟି ଏକା ଦିନେ କରିଦେଲା ପଦା ସଫା କଲା ଖତ ଗଦା ଖାତ ଦେଲା ପୋତି ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି ମାଛି ଘୋଡ଼ାଇ ଖାଦ୍ୟ ଖାଇଲା ଗରମ ପୋଷିଲା ବିଲେଇ ମ୍ୟାଉ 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 ଏକ ମୂଷାଙ୍କର ଜମ ମୂଷା ମାଛି ଘେନି ସାଙ୍ଗସାଥି ଭାଇ ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ ରାମ ହେ ରାମ ହେ ରାମ ଯେ ନବୀନ ସୁନ୍ଦର ଘନ ଶ୍ୟାମ ଯେ ଓ ଯା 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 ଆଜି ଡେରି ହେଲାଣି ମୋର ବି ଦେହ ଟିକେ ବରଷା ପାଇଁ କସମସ କଲାଣି ମୁଁ ବି ଯାଉଛି ଟିକେ ଘୋଡ଼ି ପୋଡ଼ି ଶୋଇବି ପୁଣି କାଲି ଆମେ ଗୋଟେ ବଢ଼ିଆ ଗପ ଶୁଣିବା ଗୁଡ୍ ନାଇଟ୍।